ସାଧାରଣତଃ ଆମେମାନେ ମଶାଣିକୁ ଯିବା ପାଇଁ ଭୟ କରିଥାଉ। ମାତ୍ର ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମଶାଣିକୁ ପୁଣ୍ୟଭୂମି ବୋଲି ଭାବି ଅବସର ସମୟରେ ସେଠାରେ ସମୟ କାଟିଥାନ୍ତି, ଆଉ ଶବ ଆସିଲେ ଲାଗି ପଡ଼ନ୍ତି ଦାହ ପାଇଁ। ପରିଚିତ ହୁଅନ୍ତୁ ବା ଅପରିଚିତ, ସମସ୍ତଙ୍କ ପାଇଁ ସେ ଦେବଦୂତ ସାଜିଥାନ୍ତି। କିଏ କୁହନ୍ତି ମଶାଣିର ବନ୍ଧୁ, ତ ଆଉ କିଏ କହେ ହରିଶ୍ଚନ୍ଦ୍ର। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗୁଡ଼ା ଗ୍ରାମର ପଦ୍ମନାଭ ସାହୁ। ଦେଖନ୍ତୁ ଏହି ଦୃଶ୍ୟଟିକୁ। ଏହି ସ୍ଥାନଟି ହେଉଛି ସାଇଗୁଡ଼ା ଗ୍ରାମର ଗାଁ ଶ୍ମଶାନ। ଏଠାକାର ପରିବେଶ, ପରିଷ୍କାର ପରିଚ୍ଛନ୍ନତା, ଫୁଲ ବଗିଚା ଆଉ ଏହି ଶବଦାହର ଘରଟିକୁ ମଧ୍ୟ ଟିକେ ନଜର କରନ୍ତୁ। ପ୍ରତିଦିନ ଶ୍ମଶାନର ଦେଖରେଖ କରିବା ସହିତ ଉପଯୁକ୍ତ ଯତ୍ନ ନେଇଥାନ୍ତି ପଦ୍ମନାଭ। ଆଜକୁ 30 ବର୍ଷ ଧରି ଏହି ଶ୍ମଶାନକୁ ସାଥୀ ଭାବି ଏହିଠାରେ ସମୟ କାଟିଥାନ୍ତି ପଦ୍ମନାଭ। ପେଶାରେ ସେ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରିଥାନ୍ତି। କର୍ମମୟ ଜୀବନ ପରେ ମଶାଣିରେ ତାଙ୍କର ଅବଶିଷ୍ଟ ସମୟ କାଟିବା ସହ ଅନ୍ତିମ ସଂସ୍କାରରେ ସମସ୍ତଙ୍କୁ ସହଯୋଗ କରିଥାନ୍ତି। ଏପରିକି ନିଜେ ଗଛରୁ କାଠ ହାଣି ଶବ ଦାହ ପାଇଁ ସାହାଯ୍ୟ କରିଥାନ୍ତି। ପଚାରିଲେ କୁହନ୍ତି 1992 ମସିହାରେ ନିଜର ଜଣେ ଅନ୍ତରଙ୍ଗ ସାଙ୍ଗ ପ୍ରତାପ କୁମାର ସିଂଙ୍କର ଅକାଳ ବିୟୋଗ ପରେ ତାଙ୍କରି ସ୍ମୃତିରେ ସେ ଏହି ମଶାଣିକୁ ସାକ୍ଷୀ କରିଛନ୍ତି, ଏବଂ ଏଠାରେ ପୂର୍ବପୁରୁଷମାନେ ମଧ୍ୟ ଅଛନ୍ତି, ତେଣୁ ଏହାକୁ ପୁଣ୍ୟଭୂମି ବୋଲି ଭାବି ନେଇଛନ୍ତି ପଦ୍ମନାଭ। ଏମିତିକି ଅଧିକାଂଶ ସମୟରେ ଏହିଠାରେ ଖାଇ ଶୋଇପଡ଼ନ୍ତି ସେ। ଶ୍ମଶାନର ପରିବେଶକୁ ସଦା ସର୍ବଦା ସୁନ୍ଦର ଓ ପରିଷ୍କାର ପରିଚ୍ଛନ୍ନ ରଖୁଥିବାରୁ ସ୍ଥାନୀୟ ଲୋକମାନଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ପଦ୍ମନାଭ। ପଦ୍ମନାଭ ସାହୁ ଯେଉଁ ବୁଲା ଭାଇ ବୋଲି ସମସ୍ତେ ଜାଣନ୍ତି, ସିଏ ଏଠି ରାତିରେ ବି ଶୁଣନ୍ତି। ଆମେ ବି ଡ୍ୟୁଟିରୁ 9:00 ହେଇଯାଏ ଫେରିବାକୁ, ଆମେ ଡରୁ ବି କି ମଶାଣି ଦେଇକି ଯିବୁ, ଆଉ ବି ସେ ଡର ନାହିଁ, କାହିଁକି ସେ ରାତିରେ ଶୋଉଛନ୍ତି, ଏଇଠି ସବୁ କରୁଛନ୍ତି। ଆଉ ଯିଏ ମଶାଣିକି ଲୋକମାନେ ଡରୁଛନ୍ତି, କିନ୍ତୁ ସିଏ ମଶାଣିକି ନିଜ ସାଙ୍ଗ ହାତୀ ବୋଲି ଭାବିକି ଆମକୁ ବି ପ୍ରେରଣା ଦିଅନ୍ତି ଯେ ନାଇଁ ମଶାଣିକି କେବେ ଡରିବନି, ସେଇଟା ହେଉଛି ତୁମର ଶେଷ ସ୍ଥାନ, ସେଇଠି ହିଁ ତୁମ ଜାଗା ଅଛି। ତୁମ ବାପା ଜାଗା ବି ତୁମର ନୁହେଁ, କିନ୍ତୁ ସେ ଜାଗା ହେଉଛି ତୁମର। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶବଦାହ କରିଥିବା ବେଳେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ବାପର ଶବ ଯେତେବେଳେ ପୁଅ ଛୁଇଁବାକୁ ଭୟ କରୁଥିଲା, ସେତେବେଳେ ବିନା ସଙ୍କୋଚରେ ସେ ଶବଦାହ କରିଥିଲେ। ଏଥିସହ ଶବଦାହର ଘରକୁ ସଜାଇ ରଖିବା ସହ ଚତୁର୍ପାର୍ଶ୍ୱରେ ବଗିଚା ସୃଷ୍ଟି କରୁଛନ୍ତି। ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଆନ୍ତି। ପଦ୍ମନାଭଙ୍କର ଏଭଳି ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ମୋ ନାଁ ଆଶିଷ କୁମାର ସିଂ, ପିକୋଳ ପଞ୍ଚାୟତର, ଆମର ସାଲେପୁର ବ୍ଲକ। ସିଏ ଜଣେ ଆମର ଭାଇ ସାହୁ ହେବେ, ତାଙ୍କ ନାମ ହେଉଛି ପଦ୍ମନାଭ ସାହୁ, ତାକୁ ଆମେ ବୁଲା ଭାଇ ବୋଲି ତାକୁ। ସେ ଆଜିକୁ ପ୍ରାୟ 30 ବର୍ଷ ଖଣ୍ଡେ ହୋଇଯିବ, ତାଙ୍କର ଗୋଟେ ସାଙ୍ଗ ଥିଲା ମୁନା ବୋଲି ଗୋଟେ, ସେ ମରିଯାଇଥିଲେ। ଯେହେତୁ ମରିଯାଇଥିଲେ ସେ ସେବେଠାରୁ ଗୋଟେ ଏମିତି ତାଙ୍କର ସାଙ୍ଗ ଗୋଟେ, ସେ ଆସିକି ମଶାଣିଲେ ସେବେଠାରୁ, ମାନେ ତାଙ୍କ ସାଙ୍ଗ ଉଦ୍ଦେଶ୍ୟରେ ସେ ମଶାଣିଲେ ସଫାସଫି ହେନ୍ତେନ୍, ପ୍ରାୟ ଟାଇମ୍ ସେ ମଶାଣିଲେ ମାନେ ଇଏ କରନ୍ତି। ତା'ପରେ ଆମର ଯେଉଁ ଇଏ ଘର ଆମର ହୋଇଗଲା ଆମର ମଶାଣି ଗୃହ, ସେ ଯେବେ ଆସିଲୁ, ତା'ପରେ ଫୁଲ ଗଛ, ଗଦ, ମାନେ ବିଭିନ୍ନ ପ୍ରକାର ଗଛ ଆପଣ ଦେଖିବେ ବି ବିଭିନ୍ନ ପ୍ରକାର ଗଛ ଲାଗିଛି। ମାନେ ସେ ଗୋଟେ ଏମିତି ନିଆରା ମଣିଷ, ଧର କିଏ ମରିଯାଇଥିବେ ଆମର ଏଠୁ ଆଖପାଖ ଗାଁରୁ 4-5ଟା ଗାଁରୁ ସବୁ ଯାକ ସବ ଏଠିକି ଆସେ, ଯିଏ ବି ମରିଯାଇଥିବେ ତାଙ୍କୁ କୁହନ୍ତୁ ନ କୁହନ୍ତୁ ସେ ଛାଙ୍କୁ ଆସିବେ, ତାଙ୍କ ନିଜସ୍ୱ ମାନେ ମନକୁ ଆସିବେ। କାଠ ଏଠି ଗଛ ବି ଲଗାଇଛନ୍ତି, ଚାକୁଣ୍ଡା ଗଛ ବହୁତ ଲଗାଇଛନ୍ତି, ଯଦି କାହାର କାଠ ଅଭାବ ହେଉଛି ସେମାନେ କାଠ ବି ଏଠୁ ନେଉଛନ୍ତି। ତା'ପରେ ଆମର ଏଠି ବିଭିନ୍ନ ପ୍ରକାର ଗଦ ବି ଲାଗିଛି, ଧର ଆମର କିଛି ଗୋଟେ କ'ଣ ହେଉଛି ସେ ଗଦ ବି ଏଠୁ ଲୋକ ନେଇକି ଯାଉଛନ୍ତି। ତେଣୁକରି ମାନେ ମଶାଣିକି ସେ ଏମିତି କରିଦେଇଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଦେଖି ବୁଲିଲେ ବି ଜାଣିପାରିବେ ଆପଣ ମଶାଣିରେ କ'ଣ ସବୁ ମାନେ ହେଇଛି ସବୁ। କଟକ ଜିଲ୍ଲାର ସାଲେପୁର, ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNSODIA।